ଯେତେବେଳେ ପାପର ଭାରା ବଢ଼ି ଚାଲେ ସେତେବେଳେ ଧରା ପୃଷ୍ଠରେ ପ୍ରଭୁ ଗ୍ରହଣ କରନ୍ତି ପାପ ନାଶ କରିବା ଲାଗି। ଏବଂ ଯେତେବେଳେ କଂସର ଅତ୍ୟାଚାର ବଢ଼ି ଚାଲିଲା ପ୍ରଭୁ ତାଙ୍କର ଭଉଣୀର ଗର୍ଭରେ ଜନ୍ମଗ୍ରହଣ କଲେ ଏବଂ କଂସକୁ ନିପାତ କରିଥିଲେ। ଏବଂ ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ମୋର ଏତିକି ବାର୍ତ୍ତା ଯେ ଯେତେବେଳେ ପାପର ଧାରା ବଢ଼ି ଚାଲିବ ସେତେବେଳେ ସେଇ ପାପୀମାନଙ୍କୁ ନିଦାନ କରିବା ଲାଗି ପ୍ରଭୁମାନେ ଜନ୍ମଗ୍ରହଣ କରିଥାନ୍ତି। ଆପଣ ଦେଖନ୍ତୁ ମହାଭାରତରେ କୌରବଙ୍କର 100 ଜଣ ଭ୍ରାତା ଥିଲେ ଏବଂ ପାଣ୍ଡବଙ୍କର 5 ଜଣ ଭ୍ରାତା ଥିଲେ। ଏବଂ ସେଇ ଯେଉଁ ପାଣ୍ଡବମାନେ କୌରବମାନଙ୍କୁ କହିଲେ ଯେ ଆମକୁ କିଛି ଜାଗା ଦିଅନ୍ତୁ, 5ଟି ପଡ଼ା ଦିଅନ୍ତୁ, ଆମେ ସେଠି ରାଜତ୍ୱ କରିବୁ। କିନ୍ତୁ କୌରବମାନେ କହିଲେ ଆମେ ସୂଚକରେ ଦାନ କରିବୁ ନାହିଁ। ସେହି ମହାଭାରତ ଯୁଦ୍ଧରେ ଏହି ପ୍ରଭୁ ଶ୍ରୀକୃଷ୍ଣ ଯିଏକି ପଞ୍ଚୁ ପାଣ୍ଡବଙ୍କର ସଖା ହୋଇଥିଲେ ଏବଂ ସେ ଯୁଦ୍ଧ କରିଥିଲେ ତାଙ୍କର ସଖା ହିସାବରେ ଏବଂ କୌରବଙ୍କୁ ଧ୍ୱଂସ କରିଥିଲେ। ଏବଂ ଆପଣ ଜାଣନ୍ତି ଯେ ଶ୍ରୀକୃଷ୍ଣଙ୍କର ଯେ ପରମ ବନ୍ଧୁ ସୁଦାମା ଯିଏକି ବହୁତ ଗରିବ ଥିଲେ ଏବଂ ସୁଦାମା ଯେତେବେଳେ ଚାହିଁଲେ ତାଙ୍କର ବନ୍ଧୁକୁ ଦେଖା କରିବା ଲାଗି ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ ମୋର ବନ୍ଧୁକୁ ମୁଁ ଦେଖା କରିବାକୁ ଯାଉଛି, ତୁମେ କିଛି ଯଦି ଅଛି ଯେ ବନ୍ଧୁ ପାଖକୁ ନେଇକି ଯିବି। ଏବଂ ସେହି ସମୟରେ ସୁଦାମାଙ୍କ ସ୍ତ୍ରୀ କହିଲେ ତୁମେ କ'ଣ ରଖିଛ ଯେ ମୁଁ ନେବି, ଏବଂ କହିଲେ ମୋ ପାଖରେ କିଛି ଖୁଦ ଭଜା ଅଛି, ସେଇ ଖୁଦ ଭଜାକୁ ମୁଁ ନେଇକରି ମୋର ବନ୍ଧୁ ପାଖକୁ ଯିବି। ଏବଂ ଶ୍ରୀକୃଷ୍ଣଙ୍କ ପାଖକୁ ସୁଦାମା ସେଇ ଖୁଦ ଭଜାକୁ ଧରି ଯେତେବେଳେ ପହଞ୍ଚିଲେ ରାଜପ୍ରାସାଦରେ ତାଙ୍କର ଯେଉଁମାନେ ସବୁ ଥିଲେ ରାଜପ୍ରାସାଦର ଦେହର ସୈନିକମାନେ ସେମାନେ ତାଙ୍କୁ ସୁଯୋଗ ଦେଲେନି ଭିତରୁ ପ୍ରବେଶ କରିବା ଲାଗି। ଏବଂ ଯେତେବେଳେ ବାର୍ତ୍ତା ଗଲା ଶ୍ରୀକୃଷ୍ଣଙ୍କ ପାଖକୁ ଶ୍ରୀକୃଷ୍ଣ କହିଲେ ଆରେ ମୋର ବନ୍ଧୁକୁ ତୁମେ ଅଟକେଇଛ, ତାଙ୍କୁ ଧରିକି ଆସ। ଏବଂ ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ସୁଦାମାଙ୍କର ପାଦ ଧୋଇଲେ ଏବଂ ଶ୍ରୀକୃଷ୍ଣ ଏବଂ ତାଙ୍କର ସହଧର୍ମୀ ତାଙ୍କର ପାଦ ଧୋଇ ତାଙ୍କୁ ଖାଇବା ପିଇବାକୁ ଦେଇ ଏବଂ ଯେତେବେଳେ ସୁଦାମା ବିଦାୟ ନେଲେ ଘରକୁ ଯାଇ ଦେଖିଲେ ଯେ ତାଙ୍କର ସେ ଯେଉଁ କୁଡ଼ିଆ ଘର ଆଉ ନାହିଁ, ସେ ରାଜପ୍ରାସାଦରେ ପରିଣତ ହେଉଛି ଏବଂ ତାଙ୍କର ଅଭାବ ସମ୍ପତ୍ତି ବଢ଼ି ଚାଲିଛି। ମୋର ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେତେବେଳେ ପାପର ଭାରା ବଢ଼ି ଚାଲେ ସେତେବେଳେ ଏହି ପ୍ରଭୁମାନେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ଆପଣ ଦେଖନ୍ତୁ ଯେତେବେଳେ ରାବଣର ପାପର ମାତ୍ରା ବଢ଼ି ଚାଲିଲା ସେତେବେଳେ ରାମଚନ୍ଦ୍ର ଏହି ଧରାପୃଷ୍ଠକୁ ଜନ୍ମଗ୍ରହଣ କରି ପାପ ସଂହାର କରିଥିଲେ। ତେଣୁ ମୋର ଆଜିର ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସଂସାର ଭଲରେ ଚାଲୁ, ସମସ୍ତେ ସୁଖରେ ଚାଲନ୍ତୁ, ହିଂସା ଭାବ ନ ରହୁ।